Hello friends, welcome to Subhashree cooking home. ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି ପଣସ କଠାର ପକୋଡ଼ା। ଦେଖନ୍ତୁ, ଏହା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ପଣସ କଠାକୁ ସର୍ବପ୍ରଥମେ ପ୍ରେସର୍ କୁକର୍ରେ ସିଝେଇ ନେଇଛି। ଏମିତି ମୁଁ 95% ସିଝେଇ ନେଇଛି। ଗୋଟାଳିଆ ରହିବା ଦରକାର, ତାହେଲେ ପକୋଡ଼ା ଯାଇ ଭଲ ବନିବ। ଏଥିରେ ଆବଶ୍ୟକ ସାମଗ୍ରୀ: ଲୁଣ, ଶୁଖିଲା ଲଙ୍କାର ଗୁଣ୍ଡ, କିଛି ହଳଦୀ ଆଉ ଗୋଲମରିଚ ଗୁଣ୍ଡ, ଅଦା, ପିଆଜ, ରସୁଣର ପେଷ୍ଟ ଆପଣ ଏଠି ଦେଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ଦେଇ ସେଥିରେ କିଛି ଆବଶ୍ୟକ ପରିମାଣରେ କର୍ଣ୍ଣଫ୍ଲୋର୍ ଦେଇ ଆପଣ ହାତରେ ତାକୁ ଭଲସେ ଗୋଳେଇ ନେବେ। ଦେଖିବେ ତା'ର କନସିଷ୍ଟେନ୍ସି କେମିତି ରହୁଛି, ସେଇ ହିସାବରେ ଆପଣ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିବେ। କର୍ଣ୍ଣଫ୍ଲୋର୍ ଗୋଳେଇ ସାରିବା ପରେ ଆପଣ ଇମିଡ଼ିଏଟ୍ ଛାଣିବେନି। କର୍ଣ୍ଣଫ୍ଲୋର୍କୁ ଗୋଳେଇ ସାରିବା ପରେ ଆପଣ ତାକୁ 5ରୁ 7 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି କର୍ଣ୍ଣଫ୍ଲୋର୍ ଭଲସେ ମିଶିଯିବ ସେଇଥିରେ। ଦେଖନ୍ତୁ, ଏବେ କର୍ଣ୍ଣଫ୍ଲୋର୍କୁ ଆମେ ଗୋଳେଇକି ରଖିଥିବା ପଣସ କଠାରେ ସାଇଡ଼୍ କରିଦେବା। ଏଠି କଡ଼ାରେ କିଛି ତେଲ ଗରମ କରି ନେଇଯିବା। ଦସ୍ତା କଡ଼ାଟେ ନେଲେ ଆପଣଙ୍କ ପାଇଁ ବହୁତ ଭଲ। ସେଥିରେ ଭଲ ଗରମ ରହିଥାଏ ଆଉ ଗୋଟାଳିଆ ହେଇକି ଛାଣି ହେଇଥାଏ। ମୁଁ ଏଠି ଦସ୍ତା କଡ଼ା ହିଁ ୟୁଜ୍ କରିଛି। ଦେଖନ୍ତୁ, ଏଇଠି ଗୋଳା ହେଇ ରଖା ହେଇଥିବା ପଣସ କଠାକୁ ଆମେ ତେଲରେ ଦେଇକିନା ଛାଣି ନେବା। ଧୀରେ ଧୀରେ କରିକି ଧିମା ଆଞ୍ଚରେ ଆପଣ ଛାଣିବା ପାଇଁ ଚେଷ୍ଟା କରିବେ। ଧିମା ଆଞ୍ଚରେ ଛାଣିବା ଦ୍ୱାରା କ'ଣ ହୋଇଥାଏ? ତା ଭିତରୁ ଆଉ ଟିକେ ଭଲସେ ସିଝିଥାଏ ଆଉ ଗୋଟାଳିଆ ରହିଥାଏ। ଦେଖନ୍ତୁ, ଶୀତୁଆ ପାଗରେ ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଗଲା ପଣସ କଠାର ପକୋଡ଼ା। ଆପଣ ନିହାତି ଭାବେ ମୋ ଷ୍ଟାଇଲରେ ଥରେ ଘରେ ବନେଇକି ଖାଆନ୍ତୁ। ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।